ପୋଷଣ ଟ୍ରାକର୍ରେ ଏବେ ନୂଆ ଅଫର୍ ଆଇଡ଼ି କ୍ରିଏଟ୍ ହେଉଛି ଯେ କେବଳ ଓନ୍ଲି ପ୍ରି ସ୍କୁଲ୍ ଛୁଆମାନଙ୍କର, 3ରୁ 6 ଇୟର୍ ପିଲାମାନଙ୍କର, ଯାହାର ନିଜର ଆଧାର କାର୍ଡ଼ ଦେଇଥିବେ, ନିଜର ଆଧାର କାର୍ଡ଼ ଦେଇକି ଅପଡ଼େଟ୍ କରିଥିବେ, କେବଳ ତାଙ୍କର ହିଁ ଅଫର୍ ଆଇଡ଼ି କ୍ରିଏଟ୍ ହେଇପାରିବ। ଯଦି ତାଙ୍କର ବାପାଙ୍କର କି ମାଆଙ୍କର କି ଗାର୍ଡ଼ିଆନଙ୍କର ଦେଇକି ଆଧାର କାର୍ଡ଼ ଦେଇକି ଅପଡ଼େଟ୍ କରିଥିବେ, ତାଙ୍କର ଅଫର୍ ଆଇଡ଼ି କ୍ରିଏଟ୍ ହେଇପାରିବ ନାହିଁ। କେବଳ ଯେଉଁମାନଙ୍କର ନିଜର ଆଧାର କାର୍ଡ଼ ଦେଇକି ଦେଇଥିବେ, ସେମାନଙ୍କର ହିଁ ଅଫର୍ ଆଇଡ଼ି କ୍ରିଏଟ୍ ହେଇପାରିବ ଏବଂ ୱାର୍କର୍ମାନେ ହିଁ ଜାଣିଥିବେ କାହାର ନିଜର ଆଧାର କାର୍ଡ଼ ଦେଇଛନ୍ତି, କାହାର ବାପାଙ୍କର କି ମାଆଙ୍କର କି ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ଦେଇକି ଅପଡ଼େଟ୍ କରିଛନ୍ତି। ତେଣୁ ପ୍ରଥମେ କ'ଣ କରିବେ? ଆପଣଙ୍କର ୱାର୍କର୍ମାନଙ୍କର ପୋଷଣ ଟ୍ରାକର୍ ଲଗ୍ଇନ୍ କରିବେ। ମୁଁ ଏଠି ପୋଷଣ ଟ୍ରାକର୍ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ କ'ଣ କରିବେ ନା ଆଇଡି ପାସୱାର୍ଡ଼ ଦେବେ। ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ମୁଁ ଏଠି ଲଗ୍ଇନ୍ କଲି। କଲା ପରେ କ'ଣ କରିବେ ନା ବେନିଫିସିଆରୀକି ଯିବେ। ତାପରେ ବେନିଫିସିଆରୀ ଲିଷ୍ଟ ମୁଁ ଆସିଲି। କେବଳ ମୁଁ କ'ଣ କହିଥିଲି ନା 3ରୁ 6 ଇୟର୍ ପିଲାମାନଙ୍କର ଉପରେ କ୍ଲିକ୍ କରିବେ। ମୁଁ ଏଠି 3ରୁ 6 ଇୟର୍ ଉପରେ ଦେଖନ୍ତୁ, ମୁଁ ତାଙ୍କୁ ରେଡ଼୍ ମାର୍କ ବି କରିଦେଇଛି। କେବଳ 3ରୁ 6 ଇୟର୍ ପ୍ରି ସ୍କୁଲ୍ ଛୁଆମାନଙ୍କର ହିଁ କ୍ଲିକ୍ କରିବେ। ମୁଁ ଏଠି ରେଡ଼୍ ମାର୍କ କରିଦେଇଛି। ତାପରେ କ୍ଲିକ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଶୋ କରିବ। ଆପଣଙ୍କର ଯେତିକି ପ୍ରି ସ୍କୁଲ୍ ଛୁଆ ଥିବେ, ଏହିପରି ଶୋ କରିବ। ଶୋ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେଉଁ 3 ଡଟ୍ ଅଛି, ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ 3 ଡଟ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାର ନିଜର ଆଧାର ଦେଇଥିବେ, ତାଙ୍କର କ'ଣ କରିବ ନା ଏହିପରି ଶୋ କରିବ। ଏଇ ଦେଖନ୍ତୁ, ଏହିପରି ଶୋ କରିବ। ଏବଂ ଯାହାର ନିଜର ଆଧାର କାର୍ଡ଼ ଦେଇନଥିବେ, ତାଙ୍କର ଏହିପରି ଦେଖନ୍ତୁ, ଟିକେ ହାଲକା ଏହିପରି ଦେଖେଇବ, କଲର୍ ଦେଖେଇବ। ଏବଂ ତା ଉପରେ କ୍ଲିକ୍ କଲା ପରେ, ତାର ଉପରେ କ୍ଲିକ୍ କଲା ପରେ କ'ଣ କରିବ ନା ଅଫର୍ ଆଇଡ଼ି କ୍ରିଏଟ୍ ହେଇପାରିବ ନାହିଁ। ଏବଂ ଯାହାର ନିଜର ଆଧାର କାର୍ଡ଼ ଦେଇଥିବେ, ଯାହାର ନିଜର ଆଧାର କାର୍ଡ଼ ଦେଇଥିବେ, ତାଙ୍କ ଉପରେ କ୍ଲିକ୍ କଲା ପରେ, ସେଇ ଅଫର୍ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଶୋ କରିବ। ତାର ନେମ୍, ତାର ଆଧାର ନମ୍ବର, ତାର ଡେଟ୍ ଅଫ୍ ବାର୍ଥ, ତାର ଜେଣ୍ଡର, ତାର ମୋବାଇଲ ନମ୍ବର, ଯେଉଁଟା ମୋବାଇଲ ନମ୍ବରଟା ଏଡ଼୍ ହେଇଥିବ ସେ ମୋବାଇଲ ନମ୍ବରଟା ଦେଖେଇବ ଏବଂ ଆଧାର ନମ୍ବରର ଲାଷ୍ଟ 4 ଡିଜିଟ୍ ହିଁ ଶୋ କରିବ। ଏଇପରି ଦେଖନ୍ତୁ, 4 ନମ୍ବର ଶୋ କରିବ। ଏବଂ ତଳେ ଦେଖନ୍ତୁ, ମୁଁ ରେଡ଼୍ ମାର୍କ କରିଛି, ଗୋଟେ ଛୋଟ ଘର ଉପରେ ରେଡ଼୍ ମାର୍କ କରିଛି। ତା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବାପାଙ୍କର ହଉ କି ମାଆଙ୍କର ହଉ, ଯାହାଙ୍କର ଆଧାର କାର୍ଡ଼ ଦେବେ ଆଭେଲେବଲ୍ ଅଛି, ତାଙ୍କର ପକେଇବେ। ମୁଁ ଏଠି ରିଲେସନ୍ ବାପାଙ୍କର ପକେଇଲି। ତାଙ୍କ ନାଁ ଅଟୋମେଟିକ୍ ଶୋ କରିଯିବ ତଳେ। ଯଦି ନାଁରେ କିଛି ମିଷ୍ଟେକ୍ ହେଇଥିବ ବି ଆପଣ ଚେଞ୍ଜ କରିପାରିବେ ସେଠି। ଦେଖନ୍ତୁ, ନାଁ ଟିକେ ତାଙ୍କର ଉଦୟନାଥ ସାମଲ ଥିଲା, ଏଠି ଖାଲି ଉଦୟ ସାମଲ ଅଛି। ମୁଁ ତାକୁ ଉଦୟନାଥ ସାମଲ ବି ଏଠି ଚେଞ୍ଜ କରିହେବ। ଆଧାର ନାଁ ଅନୁସାରେ ଏଠି ଟିକେ ଭୁଲ ଥିଲା, ମୁଁ ଏଠି ତାକୁ ଚେଞ୍ଜ କରିଦେଲି, ଉଦୟନାଥ ଲେଖିଦେଲି। ତା ତଳେ କ'ଣ ଅଛି? ଯେଉଁ ଆଇଡି ନମ୍ବର ଅଛି, ଆଇଡି ନମ୍ବର ହେଉଛି ତାଙ୍କର ଆଧାର ନମ୍ବର। ତା ଆଧାର ନମ୍ବର ଉପରେ ଆଧାର ନମ୍ବର ପକେଇବେ ଯାହା ଅଛି। ମୁଁ ଏଠି ତାଙ୍କ ଆଧାର ନମ୍ବର ଦେଖିକି ପକେଇଲି। ତାପରେ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଡନ୍ ହେଇଗଲା। ଏପରି ଦେଖିବା ସକ୍ସେସ୍ ଆସିବ ଏବଂ ଅଫର୍ ଆଇଡ଼ି କ'ଣ କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ରେଡ଼୍ ମାର୍କ କରିଦେଲି, ଅଫର୍ ଆଇଡ଼ି କ୍ରିଏଟ୍ ହେଇଛି। ଯଦି ଏଠି ବି ସ୍କ୍ରିନସଟ୍ ନ ମାରିପାରିବେ, ତାଙ୍କ ଆଇଡ଼ିରେ ବି ଶୋ କରିବ, ବୁଝିଲେ? ଏଠି କ'ଣ କରିବେ ନା ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଛୁଆର ଯେଉଁ ନାଁ ଦିଆଯାଇଛି ନାଗେଶ୍ୱରୀ ସାମଲ, ତାରି ନେମ୍ ଉପରେ ହିଁ କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ତାଙ୍କର ପ୍ରୋଫାଇଲ୍ ଶୋ କରିଗଲା ଏବଂ ଦେଖନ୍ତୁ, ଅଫର୍ ଆଇଡ଼ି କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ରେଡ଼୍ ମାର୍କ କରିଦେଇଛି। ଅଫର୍ ଆଇଡ଼ି ଅଲରେଡ଼ି କ୍ରିଏଟ୍ ହେଇଗଲା। ଏହିପରି ଯେଉଁମାନଙ୍କର ହିଁ ନିଜର ଆଧାର କାର୍ଡ଼ ଦେଇଛନ୍ତି, କେବଳ ତାଙ୍କର ହିଁ ଅଫର୍ ଆଇଡ଼ି କ୍ରିଏଟ୍ ହେଇପାରିବ ଏବଂ ଆପଣ ଅଫର୍ ଆଇଡ଼ି କ୍ରିଏଟ୍ କରିଦିଅନ୍ତୁ ଜଲ୍ଦି, କାରଣ ଆପରେ ପୋଷଣ ଟ୍ରାକର ଗୋଟେ ନୂଆ ଅପଡ଼େଟ୍ ଆସିବ। ପ୍ରାୟ ଜଣେଇବେ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ବାଲା ଜଣେଇବେ। ସମସ୍ତେ ଯେଉଁମାନଙ୍କର ନିଜର ନିଜର ଆଧାର କାର୍ଡ଼ ଦେଇଛନ୍ତି ଛୁଆମାନଙ୍କର, ତାଙ୍କର ହିଁ ଅଫର୍ ଆଇଡ଼ି କ୍ରିଏଟ୍ କରିଦିଅନ୍ତୁ ଏବଂ ସୁପରଭାଇଜର ମ୍ୟାଡ଼ାମ୍ ମାନଙ୍କୁ ଜଣେଇ ଦିଅନ୍ତୁ ଯେ ଆମେ କ୍ଲିୟର କରିଦେଲୁ ଅଫର୍ ଆଇଡ଼ି। ଆପଣଙ୍କୁ ବି ସୁପରଭାଇଜର ମ୍ୟାଡ଼ାମ୍ ମାନେ ଟ୍ରେନିଂ ଦେବେ। ତା ସହିତ ଏଇ ଭିଡ଼ିଓ ବି ଦେଖିନିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଆପଣ କ'ଣ କରନ୍ତୁ ନା, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।